नमस्कार सुप्रभात आम कार्यक्रम भाग्य भविष्यत लाइव को स्वागत मुकुष्मिता और प्रतिदिन आम आलोचना करथाउ विभिन्न विषय वस्तु को लेकिन आ चलित वर्ष जमीक आम शिक्षा वृत्ति वाणिज्य सब आलोचना करूँ तो ताकु नहीं आलोचना जारी रही जेहेतु गत दुई दिन तले आम आलोचना आरंभ करूँ यूपीएससी सिविल सर्विस एग्जाम को लेकिन तेज सिविल सर्विस एग्जाम को लेकिन मन में आहरी अनेक प्रश्न रही आज आलोचना करवा तेज आलोचना आरंभ करवा सर आपन को आलोचना को स्वागत जनईबी जो प्रतिदिन भले आम सहित आज मतलब ज्योति डॉक्टर राजकिशोर पाणी अच्छा तेज जो मैंने किसी आपड़ी किसी प्रश्न रही तेज आपको फोन करेंगे स्क्रीन में फ्लाश होता नंबर में आपको कंटाक्ट करेंगे जूम आप मध्यम आम सहित कनेक्टेड हो पारे और सहित जहाँ भी कमेंट्स रही कमेंट सेक्शन में प्रश्न रखिपारे तो आलोचना आरंभ करवा ओके फर्स्ट जन कलर अच्छा केवंझर आज्ञा स्वागत जनवे कार्यक्रम को कौन प्रश्न रही रखिए आपंक जन्म तारीख स्थान और समय कहे मैडम नमस्कार मुझे निवास बेहरा केवंझर कहती मोर जन्म तारीख हूँ 29/5/1976 जन्म समय हूँ 8:55 AM सका जन्मस्थान जन्मस्थान आनंदपुर जिला आनंदपुर कौन जाना चाहते आज्ञा चाकरी बाबद आर्थिक परिस्थित बाबद भविष्य घर कर स्वास्थ्य बाबद जानकू चाहिए ठीक अच्छे आज्ञा हरस्कोप देखिए आपंकर लग्न मिथुन लग्न लग्नाधिपति बुध आपंकर 12th हाउस बुध शुक्र सूर्य चंद्रर कंजक्शन हो चंद्र अस्त रोचे आपड़ अमावास्या पाखापाखी जन्म होती टी मानसिक अस्थिरता रोचे आपंकर वर्तमान समय बृहस्पति दशार मंगल अंतर्दशा चलती बृहस्पति आपंकर 7th हाउस और 10th हाउस लड़ बहुत भल पैशन्य अच्छी बहुत भल आप प्रफेसनालाइज आपंकर फिनान्सील कंडीशन बहुत भल रगापी देखुं आप जगह आपंकर 2021 November परे परे घर आपण करि परिबे तो वर्तमान समय आपणकर बहुत भल अछि हेल्थ मध्ये बहुत भल रहइबो काहेकि ना आपणकर मिथुन लग्न जेहेतु लग्नाधिपति बुध तो वर्तमान समय आसीबो September 3, 2020 परे परे हेल्थ मध्ये बहुत भल रहइबो फ्यूचर भल अछि आपणकर गोटे प्रतिकार करंतु आपण राइट हैंड रो लिटिल फिंगर गोटे पान्ना पिंदंतु हेल्थ पई आपणकर प्रोफेशनल लाइफ पई बहुत भल जइबो आज्ञा तेज जमीक आम आलोचना विषय वस्तु रही सिविल सर्विस बा यूपीएससी एग्जाम आज मो आज प्रथम प्रश्न रखी सर पंच महाजोग किसी पंच जो कहते पंच महापुरुष जो से किसी इंपोर्टेंस रही है कि सिविल सर्विस एग्जाम सिविल सर्विस जो आम देखा पंच महापुरुष जोगर इम्पोर्टान्स बहुत रोचे कहीं पंच महापुरुष जोग पंच तारा ग्रह करते बुध बृहस्पति शनि आपणकर मंगल और शुक्र जितेबाला जन्म जातक आपणकर लग्न केन्द्र त्रिकोण में बृहस्पति आपणकर स्वगृही उच्च अवस्था अवस्थान कैर से आपणकर हंस महापुरुष जोग सृष्टि हुए हंस महापुरुष जोग जदि आप जातक रही एडमिनिस्ट्रेशन आईएएस आपको बहुत भल इनफ्लुएंस रही है जदि आप जातक मंगल बहुत भल कंडीशन थाए लग्न एवं केन्द्र त्रिकोण उच्च स्वगृह अवस्था थाए आपर आईपीएस इंडियन पुलिस सर्विस बहुत भल इनफ्लुएंस रही है बुध मध्यदी आप जातक पंच महापुरुष जोगे भद्र महापुरुष जो कर इंटेलीजेन्स बहुत भल रही है पढ़ापढ़ी बहुत भल रही है बृहस्पति शुक्र जदि आप जातक बहुत भल अच्छी तेल आप सिविल सर्विस आपको बहुत भल रही है सिविल सर्विस भल आप गेन करते क्राक करने सुविधा होता है तो बर्तमान शनि आपंकर जब्र कारक शनि जदि जातक सशक्त महापुरुष जो करे आप जब आपणकर सिविल सर्विस करें सिविल सर्विस भल आप एग्जाम क्राक करेंगे आज किसी विशेष जो ओके आज कलर अच्छा भुवन शिवशंकर बाबू आज स्वागत जनवे कार्यक्रम को कम प्रश्न रही रखिए जन्म तारीख स्थान और समय कहे 10:10 AM स्थान भुवन ढेंकानाल भुवन ओके कौन जानियो चाहछंती मैडम जो मोर जॉब ता के बहु गवर्नमेंट जॉब ता दे कहि अच्छा गवर्नमेंट जॉब पे ट्राई करछन अपन ओके सर ठीक अच्छे आज्ञा हरस्कोप देखिए आपंकर लग्न तुला लग्न लग्नाधिपति आप जातक शुक्र 11th हाउस सूर्य बृहस्पति बुधर कंजक्शन रोचे बहुत भल आप इंडिविजुअल होते बहुत भल आप स्वाभिमान रोचे बहुत भल न्यायवान लोक आपण कि बर्तमान आप जातक शनि सूर्य अंतर्दशा चलती शनि आप जातक पंचम एवं 5th हाउस लड़ आप शतभिषा नक्षत्र
କୁମ୍ଭ ରାଶିରେ ଜନ୍ମ ହୋଇଛନ୍ତି, 24/11 ରାଶିରେ ଆପଣ, ବର୍ତ୍ତମାନ ସମୟ ଟିକିଏ ଏତେ ଭଲ ନାହିଁ, ଆଗକୁ 2021 ଫେବୃଆରୀ ପରେ ପରେ 21 ଫେବୃଆରୀ 2021 ପରେ ପରେ ବହୁତ ଭଲ ଆସିବ, କାହିଁକି ନା ଆପଣଙ୍କର ଶନିର ପୂର୍ଣ୍ଣ ଦୃଷ୍ଟି 10th ହାଉସ୍ ଉପରେ ରହୁଛି, ବହୁତ ଭଲ ଯିବ, ଆପଣ ଜବ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଭଲ ଅଛି, ଫ୍ୟୁଚର୍ ଭଲ ଅଛି, ପ୍ରପର୍ ପୋଜିସନ୍ ପ୍ରମୋସନ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ମିଳିବ। ଆଜ୍ଞା, କ୍ଷେତ୍ରବାସୀ ଦଳାଇ ସେ କମେଣ୍ଟ ସେକ୍ସନରେ ତାଙ୍କ ଜନ୍ମ ତାରିଖ ଦେଇଛନ୍ତି। ଆଜ୍ଞା, ଜନ୍ମ ତାରିଖ ସହିତ ଟିକେ ଜନ୍ମ ସ୍ଥାନ ଆଉ ଜନ୍ମ ସମୟ କୁହନ୍ତୁ। ଆପଣ ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଆମକୁ ଜନ୍ମ ତାରିଖ ଆଉ ଜନ୍ମ ସ୍ଥାନ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଉ ଥରେ କମେଣ୍ଟ ସେକ୍ସନରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଦିଅନ୍ତୁ। ତେବେ ସାର୍, ଯେମିତିକି ଆମେ ସିଭିଲ୍ ସର୍ଭେ ଏକ୍ଜାମ୍କୁ ନେଇକି ଆଲୋଚନା କରୁଛୁ, ଆଉ ଆଗାମୀ ପ୍ରଶ୍ନ ମୋର ରହିବ, ୟା ପାଇଁ କିଛି ବିଶେଷ ଯୋଗ ରହିଛି କି ଯାହା ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ? ଆଜ୍ଞା, ସିଭିଲ୍ ସର୍ଭିସ୍ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଆଉ ବହୁତ ଟଫ୍ ଏକ୍ଜାମ୍, ତ ଏଇ ଏକ୍ଜାମ୍ ପାଇଁ ଆପଣଙ୍କୁ ବିଶେଷ ଯୋଗ ଦେଖନ୍ତୁ। କମ୍ପିଟେଟିଭ୍ ପାଇଁ ବହୁତ ଭଲ ଆପଣଙ୍କର ଯୋଗ ଅସ୍ତ୍ର ଯୋଗ ଦେଖନ୍ତୁ। 6th ହାଉସ୍ର ଲର୍ଡ଼ର ପୋଜିସନ୍ ଜାତକରେ କେମିତି ଅଛି, 6th ହାଉସ୍ର ଲର୍ଡ଼ର ପୋଜିସନ୍ ଯେତେବେଳେ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ ଲଗ୍ନ ଚତୁର୍ଥ ସପ୍ତମ ଦଶମ ପଞ୍ଚମ ନବମରେ ଯେତେବେଳେ ସ୍ୱଗୃହୀ ଉଚ୍ଚ ଅବସ୍ଥାରେ ଅଛି, ତାହେଲେ ସିଭିଲ୍ ସର୍ଭିସ୍ ପାଇଁ ବହୁତ ଭଲ ଯୋଗ, 100% ଆପଣଙ୍କର କ୍ରାକ୍ କରିବାର ଯୋଗ। ତାପରେ ଆପଣ ଦେଖନ୍ତୁ ଆପଣ ଜାତକରେ ସରସ୍ୱତୀ ଯୋଗ ଅଛି କି ନାହିଁ, ବୁଧ ଶୁକ୍ର ବୃହସ୍ପତି ଯଦି ଆପଣଙ୍କ ଲଗ୍ନ କେନ୍ଦ୍ର ତ୍ରିକୋଣରେ ସ୍ୱଗୃହୀ ଉଚ୍ଚ ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ତାହେଲେ ବହୁତ ଭଲ। ଗଜକିଛିରେ ଯୋଗ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଜାତକରେ ଚନ୍ଦ୍ରର କେନ୍ଦ୍ର ସ୍ଥାନରେ ତ୍ରିକୋଣ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛି, ବହୁତ ଭଲ ରହିଥାଏ ଗଜକିଶୀର ଯୋଗ ରହିଲେ। ଏହା ସହିତ ବୁଧାଦିତ୍ୟ ଯୋଗ ଦେଖନ୍ତୁ ଜାତକରେ ଯଦି ଅଛି, ତାହେଲେ ବହୁତ ଭଲ ଟେକ୍ନିକାଲ୍ ମାଇଣ୍ଡ ଆପଣ ରହିବ, ପଢ଼ିବା ପାଇଁ କନ୍ସେନ୍ଟ୍ରେସନ୍ ରହିବ, ବହୁତ ଭଲ ରହିବ ଆପଣଙ୍କୁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବା ପାଇଁ। ଆଜ୍ଞା, କ୍ଷେତ୍ରବାସୀ ବାବୁ ପୁଣି ଥରେ ତାଙ୍କ ଜନ୍ମ ସ୍ଥାନ ଦେଇଛନ୍ତି, ତେବେ ଜନ୍ମ ତାରିଖ ମଧ୍ୟ ଦେଇଦିଅନ୍ତୁ। ଆପଣଙ୍କ ଯାହା ବି ପ୍ରଶ୍ନ ରହିଛି ମୁଁ ସଂଖ୍ୟାକେ ରଖିବି। ତେବେ ସେ ଯେମିତିକି ଆମେ ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ ଦେଖିବା, IAS IPS ଏମିତି ବହୁତ କିଛି ତାର ମଧ୍ୟ କିଛି ଫିଲ୍ଡ ଥାଏ, ତେବେ IAS ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ କ'ଣ ବିଶେଷ ଯୋଗ ରହିଛି? IAS ହେଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍, ଆଡ଼ମିନିଷ୍ଟ୍ରେସନ୍ର କାରକ ସୂର୍ଯ୍ୟ ଏବଂ ବୃହସ୍ପତି। ଯଦି ଜାତକରେ ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣରେ ସୂର୍ଯ୍ୟର ପୋଜିସନ୍ ବହୁତ ଭଲ ଅଛି, ସୂର୍ଯ୍ୟ ସିଂହ ରାଶିରେ କିମ୍ବା ମେଷ ରାଶିରେ ଉଚ୍ଚ ଅବସ୍ଥାରେ ଅବସ୍ଥାନ କରୁଛି, ବୃହସ୍ପତି ହଂସ ମହାପୁରୁଷ ଯୋଗ କରୁଛି କିମ୍ବା ଗଜକେଶୀ ଯୋଗ କରୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ଉଚ୍ଚ ଅବସ୍ଥାରେ ଅଛି, ସ୍ୱଗୃହୀ ଅବସ୍ଥାରେ ଅଛି, ସେ ଜାତକ ସେ ସମୟରେ ସେ ପରିସ୍ଥିତିରେ ଆପଣ IAS ପାଇଁ ଯାଇଥାନ୍ତି। IAS ପାଇଁ ବହୁତ ଭଲ ଇଣ୍ଟରେଷ୍ଟ ରହିଥାଏ, ପଢ଼ିବା ପାଇଁ ଅଧିକା ଇଣ୍ଟରେଷ୍ଟ ରହିଥାଏ, କାହିଁକି ନା ବୃହସ୍ପତି ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ଆପଣଙ୍କର ଏଜୁକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଆଗକୁ ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିଥାଏ ଆପଣଙ୍କର। ଆଜ୍ଞା, ତେବେ ସେଭଳି ଭାବରେ IPS ଏକ୍ଜାମ୍ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଅନେକ ଚେଷ୍ଟା କରିଛନ୍ତି, କ'ଣ ବିଶେଷ ଯୋଗ? ଆଜ୍ଞା, IPS ଇଣ୍ଡିଆନ୍ ପୋଲିସ୍ ସର୍ଭିସ୍କୁ ଯିବା ପାଇଁ ବିଶେଷ କରି ମଙ୍ଗଳ ଯଦି ଆପଣଙ୍କର ରାଜଯୋଗ କରେ, ଆପଣଙ୍କର ମଙ୍ଗଳ ରୋଚକ ମହାପୁରୁଷ ଯୋଗ କରେ, ଯଦି ଲଗ୍ନ କିମ୍ବା କେନ୍ଦ୍ର ତ୍ରିକୋଣରେ କିମ୍ବା ଆପଣଙ୍କର ଅବସ୍ଥାନ କରେ ସ୍ୱକ୍ରିୟ ଏବଂ ଉଚ୍ଚ ଅବସ୍ଥାରେ, ସେଠି ଆପଣ IPS ପାଇଁ ଯାଇଥାନ୍ତି, କାହିଁକି ନା ଆପଣଙ୍କର ମଙ୍ଗଳ ଡିଫେନ୍ସର କାରକଗ୍ରହ, ମଙ୍ଗଳ ପୋଲିସର କାରକଗ୍ରହ, ଯଦି ଲଗ୍ନ କୁଣ୍ଡଳୀରେ ଆପଣଙ୍କର ଚନ୍ଦ୍ର କୁଣ୍ଡଳୀରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ ବହୁତ ଭଲ ଅବସ୍ଥାନ କରେ ଏବଂ କୁଲ ଦୀପକ ଯୋଗ ମଧ୍ୟ ଆପଣଙ୍କୁ ସୃଷ୍ଟି କରେ, ସେଠି ଆପଣ IPS ପାଇଁ ବହୁତ ଭଲ ଇଏ ରହିଥାଏ, IPS ପାଇଁ ବହୁତ ଭଲ ଆପଣ କରିଥାନ୍ତେ ଫ୍ୟୁଚରରେ। ସେମ୍ ୱେରେ IFS ଏକ୍ଜାମ୍ ଯଦି କ୍ରାକ୍ କରିବା ଚାହୁଁଛନ୍ତି? ଆଜ୍ଞା, IFS ପାଇଁ ଆପଣ ବିଶେଷ କରି ଦେଖନ୍ତୁ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଁ ଆପଣ ଦେଖନ୍ତୁ, ବିଶେଷ କରି ଜାତକରେ 9th ହାଉସ୍ ସହିତ 12th ହାଉସ୍କୁ ଦେଖନ୍ତୁ। ଏହା ପରେ ପରେ ଆପଣ ଶନିର ଇମ୍ପୋର୍ଟାନ୍ସ ବହୁତ ଅଧିକ ରହିଛି, କାହିଁକିନା ଯଦି ଜାତକରେ ଆପଣଙ୍କର ଭାଗ୍ୟାଧିପତି ଶନି ଆପଣଙ୍କର 12th ହାଉସ୍ରେ ଅବସ୍ଥାନ କରୁଛି, ଆପଣଙ୍କର ଲଗ୍ନ ଏବଂ ରାଶି ଉପରେ ଇନ୍ଫ୍ଲୁଏନ୍ସ ରହୁଛି ଶନିର, ସେଠି ଆପଣ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଁ ବହୁତ ଭଲ ରହିଥାଏ। ଫରେନ୍ ସର୍ଭିସ୍ ଆପଣଙ୍କର ଦେଖନ୍ତୁ, ଶନି ଯଦି ଆପଣଙ୍କର ଶସକ ମହାପୁରୁଷ ଯୋଗ କରୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ଶନି ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି, ଶୁକ୍ରୀ ମକର ଏବଂ କୁମ୍ଭ ରାଶିରେ ରହୁଛି, ସେ ଆପଣ ପରିସ୍ଥିତିରେ ଆପଣ IFS ପାଇଁ ଯାଆନ୍ତୁ, ବହୁତ ଭଲ ରହିବ ସେଇ କଣ୍ଡିସନ ଆପଣଙ୍କର। ଆଜ୍ଞା, ତେବେ ଓକେ, IRS ଏକ୍ଜାମ୍ ପାଇଁ କ'ଣ କରିବାକୁ ପଡ଼ିବ? ଆଜ୍ଞା, IRS ଆଜ୍ଞା ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍, ଯେଉଁଟାକି ଆପଣଙ୍କୁ ବୃହସ୍ପତିର ବହୁତ ଭଲ ପୋଜିସନ୍ ରହିବା ଦରକାର। ବୃହସ୍ପତି ଯଦି ଜାତକରେ ଆପଣଙ୍କର ବହୁତ ଭଲ ଯୋଗ କରୁଛି, 2nd ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, ଇନକମ୍ ଯଦି ଷ୍ଟ୍ରଙ୍ଗ ଅଛି ଏବଂ 9th ହାଉସ୍ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ବୃହସ୍ପତି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ IRS ପାଇଁ ଯାଆନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର।
ଆଜ୍ଞା, ତେବେ କ୍ଷେତ୍ରବାସୀ ବାବୁ ପୁଣିଥରେ କହିଛନ୍ତି, ତାଙ୍କ ଜନ୍ମ ତାରିଖ ଦେଇଛନ୍ତି, ଜନ୍ମ ସ୍ଥାନ ଦେଇଛନ୍ତି, କିନ୍ତୁ ବାରମ୍ବାର କହୁଛି ଆଜ୍ଞା, ଜନ୍ମ ସମୟଟା ମଧ୍ୟ ପର୍ଟିକୁଲାର କରିକି ଆପଣ ଦିଅନ୍ତୁ, ତାକି ଯାହା ବି ଆପଣଙ୍କ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଗୋଟେ ସମାଧାନ ବାହାରିପାରିବ। ତେବେ ସାର୍, ଯେମିତିକି ଆମେ ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ ନେଇକି ଆଲୋଚନା କରୁଛୁ, ତେବେ ଆହୁରି କିଛି ଅନେକ ଫିଲ୍ଡ ରହିଥାଏ ଯାହା ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ପିଲାମାନେ ଅନେକ ଚେଷ୍ଟା କରିଥାନ୍ତି କିନ୍ତୁ ସଫଳ ହୋଇପାରନ୍ତିନି, ତାର କାରଣ? ଯେତେବେଳେ ଆପଣ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ସିଭିଲ୍ ସର୍ଭିସ୍ ଆଜ୍ଞା ବହୁତ ଟପ୍ ଏକ୍ଜାମ୍, ସେଥିପାଇଁ ସବୁ ଦୃଷ୍ଟିକୋଣରୁ ଆପଣଙ୍କ ନିଜର ଏଫର୍ଟ ଦେବାକୁ ପଡ଼ିବ। ଆପଣଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ଆପଣଙ୍କର ସ୍ଥିରତା ନିହାତି ରହିବା ଦରକାର, ଆପଣଙ୍କ ଜାତକରେ ସ୍ଥିର ରାଶି ରହିବା ଦରକାର। ବୃଷ ଆପଣଙ୍କର ବୃଷ ରାଶି ହୋଇଥିବ, ଆପଣଙ୍କର କନ୍ୟା ରାଶି ହୋଇଥିବ, ଆପଣଙ୍କର ତାପରେ କୁମ୍ଭ ରାଶି ଯଦି ହୋଇଥିବ ବହୁତ ଭଲ, ଆପଣଙ୍କର କନ୍ସେନ୍ଟ୍ରେସନ୍ ରହିଥାଏ। ଯଦି ଆପଣଙ୍କର ପୂର୍ଣ୍ଣମୀ ପାଖାପାଖି ଆପଣ ଜନ୍ମ ହେଉଛନ୍ତି, ଚନ୍ଦ୍ର ମଧ୍ୟ ଷ୍ଟ୍ରଙ୍ଗ ରହିଥାଏ। ବୃହସ୍ପତି ଯଦି ଜାତକରେ ଆପଣଙ୍କର ବହୁତ ଭଲ ରହିଛି ତାହେଲେ ଠିକ୍ ଅଛି, ଆପଣ ଯାଇପାରିବେ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ବହୁତ ଭଲ ଅଛି ତାହେଲେ ଠିକ୍ ଅଛି, ଆପଣ ମଧ୍ୟ ଏହା ପାଇଁ ରହି ମାନେ ଯାଇପାରିବେ ଆପଣଙ୍କୁ ସିଭିଲ୍ ସର୍ଭିସ୍ ପାଇଁ। କିନ୍ତୁ ଯଦି ଆପଣଙ୍କର ଏ ପ୍ଲାନେଟ୍ଙ୍କର ଅବସ୍ଥାନ ବହୁତ ନେଗେଟିଭ୍ ରହୁଛି, ସେ ପରିସ୍ଥିତିରେ ଆପଣ ବହୁତ ପରିଶ୍ରମ କରିକି ଆପଣ ଆଗକୁ ଗଲେ ମଧ୍ୟ ଆପଣଙ୍କୁ ଭାଗ୍ୟର ସପୋର୍ଟ ନଥାଏ, ଆପଣଙ୍କୁ ମଧ୍ୟ କନ୍ସେନ୍ଟ୍ରେସନ୍ ଅଭାବ ରହିଥାଏ, ଯେଉଁଥିପାଇଁ ଆପଣଙ୍କୁ ପଢ଼ିବା ପାଇଁ ଆପଣଙ୍କୁ ସର୍ଭିସ୍ ସିଭିଲ୍ ସର୍ଭିସ୍ରେ କ୍ରାକ୍ କରିବା ପାଇଁ ଅସୁବିଧା ହୋଇଥାଏ ଫ୍ୟୁଚର୍ରେ। ଆଜ୍ଞା, IAS ଓ ତା ସହିତ IPS ଏସବୁକୁ ଆଲୋଚନା କରୁ, ଆଉ ଗୋଟେ ଏକ୍ଜାମ୍ ବି ରହିଥାଏ IFOS। ତେବେ ବହୁତ କମ୍ ଲୋକ ଏ ବିଷୟରେ ଅବଗତ ଥିବେ, କିନ୍ତୁ ଅନେକ ଲୋକ ସେଥିରେ ଚେଷ୍ଟା ମଧ୍ୟ କରିଥାନ୍ତି, ତା ପାଇଁ କ'ଣ ବିଶେଷ ଯୋଗ ରହିଛି? ଆଜ୍ଞା, IFOS ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ଯେଉଁଟାକି ଆପଣଙ୍କୁ ଶନିର ମଧ୍ୟ ଇନ୍ଫ୍ଲୁଏନ୍ସ ରହିବା ଦରକାର। ଆପଣଙ୍କୁ ଦେଖନ୍ତୁ ଜାତକରେ ଆପଣଙ୍କର ହରସ୍କୋପ୍ ଉପରେ 8th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, 6th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ଭାଗ୍ୟସ୍ଥାନ କେତେ ଷ୍ଟ୍ରଙ୍ଗ୍ ଅଛି, ଶନି ଆପଣଙ୍କ ଜାତକରେ କେମିତି ପୋଜିସନ୍ରେ ରହୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ 10th ହାଉସ୍ରେ ବିଶେଷ କରି କେମିତି କଣ୍ଡିସନ୍ରେ ରହୁଛି, D10 ଚାର୍ଟରେ D9 ଚାର୍ଟରେ ଶନିର ପରିସ୍ଥିତି ଦେଖନ୍ତୁ, ଶନିର ଆପଣଙ୍କର ପୋଜିସନ୍ ଦେଖନ୍ତୁ। ଶନି ଯଦି ଉଚ୍ଚ ଅବସ୍ଥାରେ ରହୁଛି, ସ୍ୱଗ୍ରହୀ ମୂଳ ତ୍ରିକୋଣ ଅବସ୍ଥାରେ ରହୁଛି, ତାହେଲେ ଆପଣ IFOS ପାଇଁ ଯାଇପାରିବେ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ପାଇଁ ଯାଇପାରିବେ, ବହୁତ ଭଲ ରହିବ। ଆଜ୍ଞା, ତେବେ କମେଣ୍ଟ ସେକ୍ସନରେ ଶାନ୍ତନୁ ପ୍ରଧାନ ସେ ଦେଇଛନ୍ତି, ତାଙ୍କ ଜନ୍ମ ତାରିଖ ହେଉଛି 16/10/1990, ସମୟ କିନ୍ତୁ 5:45-6 ଭିତରେ ଲେଖିଛନ୍ତି, ସକାଳ 1990। ଆଜ୍ଞା, ଜନ୍ମସ୍ଥାନ ଅନୁଗୁଳ। ପ୍ରଶ୍ନ କୁହନ୍ତୁ। ସେ ମ୍ୟାରେଜ୍ ବିଷୟରେ ତାଙ୍କ ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି ଆଜ୍ଞା, ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଲଗ୍ନର ପୋଜିସନ୍ ରଖୁଛି, ସୂର୍ଯ୍ୟ ଶୁକ୍ର ଏବଂ ବୁଧର କଞ୍ଜକ୍ସନ୍ ହେଉଛି ବହୁତ ଭଲ ଯୋଗ। 7th ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କର 11th ହାଉସ୍ର ଉଚ୍ଚ ଅବସ୍ଥାରେ ଅଛି, 9th ମଧ୍ୟ ସୁକୁରୀ ଅବସ୍ଥାରେ ଅଛି, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ, ବହୁତ ଭଲ ଆପଣଙ୍କର ପିସ୍ଫୁଲ୍ ରହିବ ଆପଣଙ୍କର ମ୍ୟାରେଜ୍ ରିଲେସନ୍ସିପ୍, କାହିଁକି ନା ବୃହସ୍ପତି ଆପଣଙ୍କର ମ୍ୟାରେଜ୍ ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରଖେ। ତ ବୃହସ୍ପତି ଯଦି ଉଚ୍ଚ ଅଛି, ବୃହସ୍ପତିର ଦୃଷ୍ଟି ଯଦି 7th ହାଉସ୍ ଉପରେ ପଡ଼ୁଛି, ମ୍ୟାରେଜ୍ର ରିଲେଟେଡ୍ ପ୍ଲାନେଟ୍ ସ୍ପାଉସ୍ ରିଲେଟେଡ୍ ପ୍ଲାନେଟ୍ ଆପଣଙ୍କର ଶୁକ୍ର ବହୁତ ଭଲ ପୋଜିସନ୍ରେ ଅଛି ଜାତକରେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ। ମ୍ୟାରେଜ୍ ଆପଣଙ୍କର 2021 ମାର୍ଚ୍ଚ ପରେ ପରେ ଦେଖନ୍ତୁ, ବହୁତ ଭଲ ଆସିବ ଆପଣଙ୍କର ସମୟ, ପ୍ରୋସେସ୍ ମଧ୍ୟ ଆପଣ କରିପାରିବେ, ବହୁତ ଭଲ ରହିବ ମ୍ୟାରେଜ୍ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଦେଖନ୍ତୁ ଆପଣଙ୍କର ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଟିଚିଂ ରିଲେଟେଡ୍ କିଛି ସର୍ଭିସ୍ କରୁଥିବେ, ଆପଣଙ୍କର ଘରଠୁ ନର୍ଥ ଇଷ୍ଟରେ ଦେଖନ୍ତୁ, ମ୍ୟାରେଜ୍ ବହୁତ ଭଲ ହେବ। ମ୍ୟାରେଜ୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ଗୁରୁବାର ଦିନ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଆଜ୍ଞା, ବିକାଶ କୁମାର ପଣ୍ଡା ସେ ମଧ୍ୟ କହିଛନ୍ତି, ତାଙ୍କର ଡେଟ୍ ଅଫ୍ ବର୍ଥ ରହିଛି 12/10/2019, 2:30 AM, ସ୍ଥାନ ଜଗତସିଂହପୁର। ସେ ଫ୍ୟୁଚର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଛୁଆର। ଠିକ୍ ଅଛି ଆଜ୍ଞା, ହରସ୍କୋପ୍ ଦେଖିବା ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ 2nd ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି, ଯେଉଁଟାକି ବର୍ତ୍ତମାନ ମୀନ ରାଶି ଜାତକରେ, ମୀନ ରାଶି ଆପଣଙ୍କର ପୂର୍ବଭାଦ୍ରପଦ ମୀନ, ବହୁତ ଭଲ ହରସ୍କୋପ୍ 25/2 ଆପଣଙ୍କର ବାର। ତ ହରସ୍କୋପ୍ରେ ବୃହସ୍ପତିର ପୋଜିସନ୍ ବହୁତ ଭଲ ଅଛି, ବୃହସ୍ପତି 10th ହାଉସ୍କୁ ଦୃଷ୍ଟି ଦେଉଛି, 2nd ହାଉସ୍ରେ ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ପିଲା ବହୁତ ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବ, ପିଲା ମଧ୍ୟ ବହୁତ ବଡ଼ ଭଲ ପାଠ ପଢ଼ିବ, ରିସର୍ଚ୍ଚ ମାଇଣ୍ଡ ରହିବ, କିଛି ନା କିଛି ନୂଆ ଇନୋଭେଟିଭ୍ ଚିନ୍ତାଧାରା ତା'ର ରହିବ। ବର୍ତ୍ତମାନ ଚନ୍ଦ୍ର ମଧ୍ୟ ଟିକେ
8th ହାଉସ୍ ରହିଛି ଯେଉଁଥିପାଇଁ କି ଥଣ୍ଡା ଟିକେ ରହିବ ତାକୁ ଲାଗେ କି ମାନସିକ ଅସ୍ଥିରତା ମଧ୍ୟ ରହିବ ଟିକେ ତ ବର୍ତ୍ତମାନ ସମୟ ଟିକେ ବର୍ତ୍ତମାନ ଏତେ ଭଲ ନାହିଁ ବୃହସ୍ପତିର ରାହୁ ଚାଲିଛି 2021 ମେ ପର୍ଯ୍ୟନ୍ତ ଚାଲିବ 2021 ମେ ପରେ ପରେ ଟିକେ ଭଲ ସମୟ ଆସିବ କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ ଶନି ଟିକେ ନେଗେଟିଭ୍ ଅଛି ଜାତକରେ ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ ବ୍ଲାକ୍ କଲର୍ କୌଣସି ପିନ୍ଧିବା ପାଇଁ ଡ୍ରେସ୍ ଦିଅନ୍ତୁ ନାହିଁ ପିଲାକୁ ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣ ସନ୍ଧ୍ୟା ସମୟରେ ଗୋଟେ ଦୀପ ଜାଳନ୍ତୁ ସୋରିଷ ତେଲରେ ପଶ୍ଚିମ ମୁଖା ଦିଗକୁ ଶିଖା କରିକି ଜାଳନ୍ତୁ ବହୁତ ଭଲ ରହିବ ପିଲା ନାଁରେ ଆପଣ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଅଭିଷେକ କରନ୍ତୁ ବହୁତ ଭଲ ରହିବ ପିଲାର ଫ୍ୟୁଚର ଆଜ୍ଞା କ୍ଷେତ୍ରବାସୀ ଦଳେ ସେ ଦିବାକର ଦଳେଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି 10/12/2005 ସମୟ 3:30 AM ସ୍ଥାନ ଯାଜପୁର ଧର୍ମଶାଳା 2005 ଆଜ୍ଞା 3:00 କେତେ କହିଲେ 3:30 AM ପ୍ଲେସ୍ ଯାଜପୁର ଧର୍ମଶାଳା ଦେଖିବା ହରସ୍କୋପ ଦେଖିବା ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ହରସ୍କୋପରେ 4th ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ବହୁତ ଭଲ ଜାତକ ମଧ୍ୟ ବୃହସ୍ପତି ଯେତେବେଳେ ଲଗ୍ନରେ ତୁଳା ରାଶିରେ ରହିବ ପିଲା ବହୁତ କ୍ୟାରେକ୍ଟର ଭଲ କ୍ୟାରେକ୍ଟର ରହିବ ପିଲା ମଧ୍ୟ ବହୁତ ଭଲ ସାତ୍ତ୍ୱିକତା ରଖିବ ବହୁତ ଭଲ ବିହେଭ୍ ତା'ର ରହିବ ବର୍ତ୍ତମାନ ଜାତକରେ ଯେତେବେଳେ ମୀନ ରାଶି ଜାତକରେ ପୂର୍ବ ଭାଦ୍ରପଦ ମୀନ 25/12 ସେତେବେଳେ ଚନ୍ଦ୍ରର ରାହୁର ଯୋଗ ରହୁଛି ମାନସିକ ଅସ୍ଥିରତା ରହିବ ପିଲା ଛୋଟରୁ ବଡ଼ ରହୁଛି ବୁଧରେ ମଧ୍ୟ ରାହୁ ଚାଲିଛି ବୁଧରେ ରାହୁ ଆପଣଙ୍କର 2022 ମେ ପର୍ଯ୍ୟନ୍ତ ଚାଲିବ ଟିକେ ବର୍ତ୍ତମାନ 2022 ମେ ପର୍ଯ୍ୟନ୍ତ ପିଲାର ମାନସିକ ଅସ୍ଥିରତା ରହିବ ଟିକେ ପଢ଼ାପଢ଼ିରେ କନ୍ସେନ୍ଟ୍ରେସନ୍ ରଖିବନି ଅଧିକା ଟିକେ ଫିକିଲ୍ ହେବ ବର୍ତ୍ତମାନ ଆପଣ ଗୋଟେ ପ୍ରତିକାର କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ପିଲାର ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ 10 କ୍ୟାରେଟ୍ର ଆପଣ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧାନ୍ତୁ ପ୍ରତ୍ୟେକ ସୋମବାର ମଧ୍ୟ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ 27ଟି ଦୁବ ମଧ୍ୟ ଚଢ଼ାନ୍ତୁ ପିଲାର ନାଁ ଗୋତ୍ରରେ ବହୁତ ଭଲ ଆସିବ ତା'ର ଫ୍ୟୁଚର ଆଜ୍ଞା ଆଉ ଜଣେ ଅଛନ୍ତି ନିହାର ଦାସ ନିହାରିକା ଦାସ 19/5/1995 ସମୟ ରହିଛି 2:15 PM ଯାଜପୁର ଜେନାପୁର ସ୍ଥାନ ପ୍ରଶ୍ନ କୁହନ୍ତୁ ପ୍ରଶ୍ନ ତ ରଖିନାହାନ୍ତି ମେ ବି ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି ଠିକ୍ ଅଛି ହରସ୍କୋପ ଦେଖିବା ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଭାଗ୍ୟସ୍ଥାନ ଅବସ୍ଥାନ କରୁଛି ଲଗ୍ନାଧିପତି ବୁଧ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ବୁଧାଦିତ୍ୟ ଯୋଗ ରହୁଛି ପିଲା ବହୁତ ସ୍ୱାଭିମାନୀ ରହିବ ଟେକ୍ନିକାଲ୍ ମାଇଣ୍ଡେଡ଼୍ ରହିବ ବହୁତ ଭଲ ଫ୍ୟୁଚର ଅଛି ଅଧିକା ଏଫର୍ଟ କରିବ ପଢ଼ିବା ପାଇଁ ଫ୍ୟୁଚର ପାଇଁ ପ୍ରଫେସନାଲ୍ ଲାଇଫ୍ ପାଇଁ ଏଜୁକେସନ୍ ଲାଇଫ୍ ପାଇଁ ବହୁତ ଭଲ ଅଛି କ୍ୟାରିୟର ମଧ୍ୟ ବହୁତ ଭଲ ଅଛି ମକର ରାଶି ଆପଣଙ୍କ ରାଶି ଅଧିପତି ଶନି 6th ହାଉସ୍ର ଅଛି ଗୋଟେ ଅସ୍ତ୍ର ଯୋଗ କରୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଭଲ ଯୋଗ ଅଛି ବହୁତ ଭଲ ଏଫର୍ଟ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ବହୁତ ଭଲ ଅଛି ଆପଣଙ୍କୁ ଦେଖନ୍ତୁ 2021 ଅକ୍ଟୋବର ପରେ ପରେ ବହୁତ ଭଲ ଅଛି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗନ୍ତୁ ବିଶେଷ କରି ବ୍ୟାଙ୍କିଙ୍ଗ ସେକ୍ଟରକୁ ଟ୍ରାଏ କରନ୍ତୁ ବହୁତ ଭଲ ଅଛି କାହିଁକି ନା ଆପଣଙ୍କ ହରସ୍କୋପରେ ବୃହସ୍ପତି ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି ବୁଧ ସୂର୍ଯ୍ୟ ମଧ୍ୟ କଣ୍ଡିସନ୍ ବହୁତ ଭଲ କଣ୍ଡିସନ୍ ଅଛି ଜବ୍ର କାରକଗ୍ରହ ଶନି ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି ଆପଣ ଜବ୍ ତ ନିହାତି କରିବେ ଫ୍ୟୁଚର ମଧ୍ୟ ବହୁତ ଭଲ ଅଛି ଗୋଟେ ପ୍ରତିକାର ଆପଣ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କ ପଢ଼ା ପାଇଁ ବହୁତ ଭଲ ରହିବ ଫ୍ୟୁଚର ଆଜ୍ଞା ତେବେ ଅନେକ ଲୋକ ଓଡ଼ିଶା ପବ୍ଲିକ ସର୍ଭିସରେ ମଧ୍ୟ ଆପ୍ଲାଏ କରିଥାନ୍ତି ଯେଉଁଥିପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ବି ଥାନ୍ତି ବହୁତ ପରିଶ୍ରମ ବି କରନ୍ତି ତେବେ ଯଦି ଓଏଏସ୍ ଏକ୍ଜାମ୍ ପାଇଁ ଜଣେ ପରିଶ୍ରମ କରୁଛି ସେ ଏକ୍ଜାମ୍କୁ କେମିତି କ୍ରାକ୍ କରିବେ ଆଜ୍ଞା ଓଏଏସ୍ ଆଜ୍ଞା ଓଡ଼ିଶା ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ତ ଆପଣ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି ସେତେବେଳେ ଦେଖନ୍ତୁ ଚନ୍ଦ୍ର ଆପଣଙ୍କର ବହୁତ ଷ୍ଟ୍ରଙ୍ଗ୍ ରହିବା ଦରକାର ଚନ୍ଦ୍ର ଯେତେବେଳେ ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣରେ ସୋଗ୍ରୀ ଅବସ୍ଥାରେ ରହୁଛି କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ରହୁଛି ବୃଷ ରାଶିରେ ଏବଂ ବୃହସ୍ପତିର କଞ୍ଜକ୍ସନ୍ରେ ରହୁଛି ବୃହସ୍ପତିର ଦୃଷ୍ଟିରେ ରହୁଛି ସେଠି ଆପଣ ଓଏଏସ୍ ପାଇଁ ଯାଆନ୍ତୁ ଓଏଏସ୍ ବହୁତ ଭଲ ରହିବ ଆପଣଙ୍କୁ ବୃହସ୍ପତିର ଜାତକରେ ଯେତେବେଳେ ଚନ୍ଦ୍ର ଉପରେ ଦୃଷ୍ଟି ରହିବ ଓଏଏସ୍ ପାଇଁ ବହୁତ ଭଲ ଯୋଗ କ୍ରିଏଟ୍ ହୋଇଥାଏ ଆପଣ ଓଏଏସ୍ ପାଇଁ ଟ୍ରାଏ କରନ୍ତୁ ଏଇ କଣ୍ଡିସନ୍ ଦେଖିକି ଆପଣଙ୍କୁ ଫ୍ୟୁଚର ଭଲ ରହିବ ତେବେ ଓପିଏସ୍ ପାଇଁ କ'ଣ ଯୋଗ ରହିଛି ସେଭଳି ଆଜ୍ଞା ଆଜ୍ଞା ଓପିଏସ୍ ଆପଣଙ୍କର ଓଡ଼ିଶା ପୋଲିସ ସର୍ଭିସ୍ ଆପଣ ଫାର୍ଷ୍ଟ ଦେଖନ୍ତୁ ଇନିସିଆଲି ଆପଣଙ୍କ ହରସ୍କୋପରେ ଚନ୍ଦ୍ରର ପୋଜିସନ୍ କେମିତି ଭଲ ଅଛି ଚନ୍ଦ୍ର ଯଦି ଉଚ୍ଚ ଅବସ୍ଥାରେ ଅଛି ସୋଗ୍ରୀ ଅବସ୍ଥାରେ ଅଛି ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ଭାଗ୍ୟ ଯଦି ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ପୋଲିସ ସର୍ଭିସ୍ର କାରକଗ୍ରହ ମଙ୍ଗଳ ଯଦି ଆପଣଙ୍କର ବହୁତ ଭଲ ଅଛି ରୋଚକ ମହାପୁରୁଷ ଯୋଗ କରୁଛି କେନ୍ଦ୍ର ତ୍ରିକୋଣରେ ଯଦି ଉଚ୍ଚ ଅବସ୍ଥାରେ ଅଛି ଆପଣଙ୍କର ବହୁତ ଭଲ ରହିବ ଆପଣଙ୍କୁ ପୋଲିସ ସର୍ଭିସ୍ରେ ଯିବା ପାଇଁ ଷ୍ଟେଟ୍ରେ ଆଜ୍ଞା ତେବେ ସିଭିଲ୍ ସର୍ଭିସ୍ରେ ସକ୍ସେସ୍ ପାଇବା ପାଇଁ ଆମେ କହିବା କିଛି ପ୍ରକୃତ ସମୟ ରହିଥାଏ କି
ଆଜ୍ଞା, ସିଭିଲ୍ ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ସିକ୍ସଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ଅସ୍ତ୍ର ଯୋଗ ଆପଣଙ୍କର ଅଛି କି ନାହିଁ, କାହିଁକିନା ସିକ୍ସଥ ହାଉସ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଅଧିକା ଇଣ୍ଟରେଷ୍ଟ ରଖେ। ତ ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକ ରାଜ୍ୟକୁ ଦେଖନ୍ତୁ, ଟେନ୍ଥ ହାଉସ୍ କେତେ, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି। ତ ଏଇ ଆପଣଙ୍କର ଲଗ୍ନ ଲଗ୍ନାଧିପତିର ଫିଫ୍ଥ ହାଉସ୍, ଫିଫ୍ଥ ହାଉସ୍ ଲର୍ଡ଼ର ସିକ୍ସଥ ହାଉସ୍, ସିକ୍ସଥ ହାଉସ୍ ଲର୍ଡ଼ର ନାଇନ୍ଥ ହାଉସ୍, ନାଇନ୍ଥ ହାଉସ୍ ଲର୍ଡ଼ର ଟେନ୍ଥ ହାଉସ୍ ଏବଂ ଟେନ୍ଥ ହାଉସ୍ ଲର୍ଡ଼ର ଯେତେବେଳେ ଦଶା ଆସିବ, ଗୋଚର ଆସିବ ଆପଣଙ୍କର, ଯେତେବେଳେ ବୃହସ୍ପତି, ସପୋଜ୍ ଆପଣଙ୍କ ଟେନ୍ଥ ହାଉସ୍ ଲର୍ଡ଼ ବୃହସ୍ପତିର ଦଶା ଚାଲିଛି, ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ଉଚ୍ଚ ଅବସ୍ଥାରେ ଅଛି, ସୌଗୃହ ଅବସ୍ଥାରେ ଅଛି, ସେ ପରିସ୍ଥିତିରେ ଆପଣ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ବହୁତ ସକ୍ସେସ୍ ପାଇବେ। ତ ଆପଣ ସେ ପରିସ୍ଥିତି ଦେଖନ୍ତୁ, ଯଦି ଜାତକରେ ଅନ୍ୟ ପ୍ଲାନେଟ୍ ମଧ୍ୟ ଆପଣଙ୍କର ମଙ୍ଗଳ ରହୁଛନ୍ତି, ବହୁତ ଭଲ କଣ୍ଡିସନରେ ରହୁଛି, ଶୁକ୍ର ଯଦି ବହୁତ ଭଲ କଣ୍ଡିସନରେ ରହୁଛି, ତାହେଲେ ଏହି ପରିସ୍ଥିତି ଦେଖନ୍ତୁ। ତାପରେ ଶୁକ୍ର ସେହି ପ୍ଲାନେଟ୍ର ଦଶା ମଧ୍ୟ ଆସିବା ଦରକାର, ସେହି ପ୍ଲାନେଟ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଚାଲୁଛି ଆପଣଙ୍କୁ, ତାହେଲେ ବହୁତ ଭଲ ରହିବ। ଆସନ୍ତା 2-3 ବର୍ଷ ଭିତରେ ଯଦି ଦଶା ଆସୁଛି, ତାହେଲେ ଆପଣ କ୍ରାକ୍ କରିବା ପାଇଁ ବହୁତ ଭଲ ରହିବ, ପଢ଼ିବା ପାଇଁ ଅଧିକା କନ୍ସେଣ୍ଟ୍ରେସନ୍ ରହିଥାଏ, ପଢ଼ିବା ପାଇଁ ଇଚ୍ଛା ମଧ୍ୟ ରହିଥାଏ, ବହୁତ ଭଲ ରହିଥାଏ ସେ ପରିସ୍ଥିତି। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଆମ ସହିତ, କାଶ୍ମୀରରୁ ରାଜା ବାବୁ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। ତେବେ ଯଦି ଦେଖିବା ଆପଣ କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆଉ ପ୍ରଶ୍ନ ସହିତ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। ମ୍ୟାଡମ୍ ନମସ୍କାର, ସାର୍ ନମସ୍କାର, ମୁଁ ଆର୍ମିରେ ଅଛି କାଶ୍ମୀରରେ। ଆଜ୍ଞା, ମୁଁ ମୋର ମ୍ୟାରେଜ୍ ସରିଲାଣି, 1 ବର୍ଷ ହେଲାଣି, ତାପରେ ମୋର ଉନ୍ନତି କିଛି ମାନେ ହଉନି, ଯେତେ ରୋଜଗାର କଲେ କିଛି ଡେଭଲପମେଣ୍ଟ ହଉନି ମୋର, ଆମ ଭବିଷ୍ୟତରେ କ'ଣ କେମିତି ଅଛି? ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ ସମୟ କୁହନ୍ତୁ। 26/1992। 26 ଆଜ୍ଞା, ଆଜ୍ଞା 26/1992 ଆଜ୍ଞା, ଟାଇମ କୁହନ୍ତୁ। ଟାଇମ ହେଉଛି 2:30 ହବ ସାର, ନାଇଟ। ଏକ୍ଜାକ୍ଟ କୁହନ୍ତୁ। ଆଜ୍ଞା, ଏକ୍ଜାକ୍ଟ କୁହନ୍ତୁ, ସକାଳ ହେଲେ କିବାର ହବ? ସକାଳ ହେଲେ ଶୁକ୍ରବାର ହଉ ସାର। ଆଜ୍ଞା ଆଜ୍ଞା, ପ୍ଲେସ୍ କୁହନ୍ତୁ। ପ୍ଲେସ୍ ଜଗତସିଂହପୁର। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି ସାର୍। ହରସ୍କୋପ୍ ଦେଖିବା, ଯାହା ବି ପ୍ରଶ୍ନ ରହିଛି ଆପଣଙ୍କର, ଆପଣଙ୍କର ଲଗ୍ନ, ଆପଣଙ୍କର ଲଗ୍ନ ଏବଂ ରାଶି ମେଷ ରାଶି, ମେଷ ଲଗ୍ନ ମଧ୍ୟ ଆପଣଙ୍କ ଲଗ୍ନରେ ମଙ୍ଗଳର ପୋଜିସନ୍ ରହୁଛି, ମଙ୍ଗଳ ସୌଗୃହ ଅବସ୍ଥାରେ ରହୁଛି, ଆପଣଙ୍କ ରୁଚକ ମହାପୁରୁଷ ଯୋଗ ଅଛି, ସେଥିପାଇଁ ଆପଣ ଆର୍ମିରେ ଅଛନ୍ତି, ଆପଣଙ୍କ ଡିଫେନ୍ସ ଲାଇନ୍ରେ ଅଛନ୍ତି, ମଙ୍ଗଳର ଇନ୍ଫ୍ଲୁଏନ୍ସ ବହୁତ ରହୁଛି। ଆପଣଙ୍କ ଟେନ୍ଥ ହାଉସ୍ରେ ଶନି ମଧ୍ୟ ବହୁତ ଭଲ ପୋଜିସନ୍ ଅଛି, ସୌଗୃହ ଅବସ୍ଥାରେ ଅଛି, ଗୋଟେ ଶଶକ ମହାପୁରୁଷ ଯୋଗ କରୁଛି, କିନ୍ତୁ ଶନି ଆପଣଙ୍କ ଜାତକରେ ବକ୍ରି ଅଛି, ଯେଉଁଥିପାଇଁ କି ଆପଣଙ୍କୁ ଜବ୍ରେ ଟିକେ ଷ୍ଟ୍ରଗଲ୍ କରିବେ। ଜବ୍ରେ ଯେତେବେଳେ ଆପଣ ପୋଜିସନ୍ ପାଇବା ପାଇଁ, ପ୍ରମୋସନ୍ ପାଇବା ପାଇଁ ଯିବେ, ଅଧିକା ଏଫର୍ଟ ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଡିଲେ ହେଉଛି, ଲେଟ୍ର ସମୟ ରହୁଛି। ବର୍ତ୍ତମାନ ଆପଣଙ୍କ ଜାତକରେ ବର୍ତ୍ତମାନ ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ରରେ ଚନ୍ଦ୍ର, ଚନ୍ଦ୍ର ଆପଣଙ୍କର ଫୋର୍ଥ ହାଉସ୍ରେ ଲର୍ଡ଼ ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, ଚନ୍ଦ୍ର ଟିକେ ମେଲେଫିକ୍ ଇନ୍ଫ୍ଲୁଏନ୍ସରେ ରହୁଛି। ବର୍ତ୍ତମାନ ଆପଣଙ୍କର ଜାତକରେ ଚନ୍ଦ୍ରରେ ଚନ୍ଦ୍ର ଆପଣଙ୍କୁ 2020 ନଭେମ୍ବର ପର୍ଯ୍ୟନ୍ତ ଚାଲିବ, 2020 ନଭେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ। ଚନ୍ଦ୍ରରେ ମଙ୍ଗଳ ଆସିବ, ଆପଣଙ୍କର ରାଜ୍ୟ ଯେଉଁ କରୁଛି ଏ ପ୍ଲାନେଟ୍ ମଙ୍ଗଳ, ମଙ୍ଗଳ ଲଗ୍ନରେ ଯେଉଁ ପୋଜିସନ୍ ରଖୁଛି, ମଙ୍ଗଳର ସମୟ ଆସିବ ଆଗକୁ, ବହୁତ ଭଲ ରହିବ। ଆପଣ ଯାହା ବି ରଖିଛନ୍ତି ଆପଣଙ୍କର ଡିଜାୟର ଫୁଲଫିଲ୍ ହେବ, ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଅନାମିକା ଆଙ୍ଗୁଳିରେ ଗୋଟେ ଆପଣ ରେଡ୍ କୋରାଲ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ପ୍ରଫେସନାଲ୍ ଲାଇଫ୍, ଆପଣଙ୍କ ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ଆଜ୍ଞା, ତେବେ ଯେମିତିକି ଆମେ ଆଲୋଚନା କରିଥିଲୁ ଆଜି ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ ନେଇକି, ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ ନେଇକି ବିଭିନ୍ନ କ୍ଷେତ୍ର ରହିଛି, ଏହାର ଯାହା ଯାହା ପ୍ରଶ୍ନ ଆପଣଙ୍କ ମନରେ ଆସିପାରିବ, ମୁଁ ଆଶା କରିଛି ସେ ପ୍ରଶ୍ନ ମୁଁ ରଖିଛି ତାଙ୍କ ଆଗରେ। ତେବେ ଶୁଭଶ୍ରୀ ସାମଲ, ଆପଣ ଯାହା ବି ପ୍ରଶ୍ନ ରଖିଛନ୍ତି, ଆପଣ ସମୟ ଦିନ କି ରାତି କହିନାହାନ୍ତି, ମୁଁ ଆପଣଙ୍କର ପ୍ରଶ୍ନକୁ ନୋଟ୍ ଡାଉନ୍ କଲି। ମୁଁ ସୋମବାର ଦିନ ପୁଣି ଥରେ ଆମ କାର୍ଯ୍ୟକ୍ରମ ଆସିବ, ସେଦିନ ପ୍ରଶ୍ନ ରଖିବି, କିନ୍ତୁ ଆପଣ 11:30 AM କି PM ଆପଣ ଖାଲି ଜଣାଇ ଦିଅନ୍ତୁ। ତେବେ ବର୍ତ୍ତମାନ ତ କାର୍ଯ୍ୟକ୍ରମ ସମୟ ସରିଆସିଲାଣି, ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ ନେଇକି ଆମେ ଆଲୋଚନା କରିଥିଲୁ, ସୋମବାର ଆଉ ଏକ ନୂଆ ବିଷୟବସ୍ତୁ ସହିତ ଆମେ ଆସିବା। ତ ବର୍ତ୍ତମାନ ପାଇଁ ସାର୍ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଆମ ସବୁ ଦର୍ଶକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ସମୟ ସରିଛି, ରହୁଛୁ, ନମସ୍କାର।